ଆଉ ଥରେ ହେବ ଜାଗା ମିଶନ ସର୍ଭେ। ଜାଗା ମିଶନରେ ଜାଗା ହରାଇବେ ଅଯୋଗ୍ୟ। ଜାଗା ମିଶନକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ବୟାନ। ପୂର୍ବ ସରକାର ଭୁଲ ପ୍ରକ୍ରିୟାରେ ଏଲ୍ଆର୍ସି ଦେଇଥିଲେ। ଏଲ୍ଆର୍ସିକୁ ପୂର୍ବ ସରକାର ଲିଫ୍ଲେଟ୍ ଭଳିଆ ବାଣ୍ଟିଛନ୍ତି, ସେଥିରେ କୌଣସି ନୀତି ନିୟମ ମାନିନାହାନ୍ତି। ବହୁତ ଜାଗାରେ ଭୁଲ ପ୍ରକ୍ରିୟାରେ ବିଡିଏ ଓ ରେଲୱେ ଜାଗାରେ ମଧ୍ୟ ଏଲ୍ଆର୍ସି ଦିଆଯାଇଛି। ଭୁଲ ପ୍ରକ୍ରିୟା ଯୋଗୁଁ ଭୁବନେଶ୍ୱରରେ ଅନ୍ୟ ସହରରେ ମଧ୍ୟ ସମସ୍ୟା ଦେଖାଦେଇଛି ବା ଭୁବନେଶ୍ୱର ସହିତ ଅନ୍ୟ ସହରରେ ମଧ୍ୟ ଏହି ସମସ୍ୟା ଦେଖାଯାଉଛି, ଯେଉଁଥିପାଇଁ ସରକାର ଜାଗା ମିଶନ ଉପରେ ସମୀକ୍ଷା କରିଛନ୍ତି। ବସ୍ତି ବାସିନ୍ଦାଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ସରକାର ସମୀକ୍ଷା କରି ହିତାଧିକାରୀଙ୍କୁ ପୁଣି ଥରେ ଜାଗା ଯୋଗାଇ ଦେବେ। ତେବେ ଆଉ ଥରେ ଜାଗା ମିଶନକୁ ନେଇ ସର୍ଭେ ହେବ। ଜାଗା ମିଶନରେ ଜାଗା ହରାଇବେ ଅଯୋଗ୍ୟ। ଜାଗା ମିଶନକୁ ନେଇ ନଗର ଉନ୍ନୟନ ମନ୍ତ୍ରୀ ବଡ଼ ବୟାନ ରଖିଛନ୍ତି। ପୂର୍ବ ସରକାର ଭୁଲ ପ୍ରକ୍ରିୟାରେ ଏଲ୍ଆର୍ସି ଦେଇଥିଲେ। ଏଲ୍ଆର୍ସିକୁ ପୂର୍ବ ସରକାର ଲିପ୍ଟେକ୍ ଭଳି ବାଣ୍ଟିଛନ୍ତି, ସେଥିରେ କୌଣସି ନୀତି ନିୟମ ମାନିନାହାନ୍ତି। ବହୁତ ଜାଗାରେ ଭୁଲ ପ୍ରକ୍ରିୟାରେ ବିଡିଏ ଓ ରେଲୱେ ଜାଗାରେ ମଧ୍ୟ ଏଲ୍ଆର୍ସି ଦିଆଯାଇଛି। ଭୁଲ ପ୍ରକ୍ରିୟା ଯୋଗୁଁ ଭୁବନେଶ୍ୱର ସହ ଅନ୍ୟ ସହରରେ ସମସ୍ୟା ଦେଖାଯାଉଛି, ଯେଉଁଥିପାଇଁ ସରକାର ଜାଗା ମିଶନ ଉପରେ ସମୀକ୍ଷା କରିଛନ୍ତି। ବସ୍ତି ବାସିନ୍ଦାଙ୍କ ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ସରକାର ସମୀକ୍ଷା କରି ହିତାଧିକାରୀଙ୍କୁ ପୁଣି ଥରେ ଜାଗା ଯୋଗାଇ ଦେବେ। ଦେଖନ୍ତୁ, ଜାଗା ମିଶନରେ ଜମି ଯେଉଁ ଏଲ୍ଆର୍ସି ଦେଇଛନ୍ତି, ଏଲ୍ଆର୍ସି ଗୋଟେ ସବୁଠାରୁ ରଙ୍ଗ ପ୍ରୋସେସ୍ରେ ଦେଇଛନ୍ତି। ଏଲ୍ଆର୍ସି ଯେଉଁ ଆମେ କହୁଥିଲୁ ସେ ଗୋଟେ ଲିଫ୍ଲେଟ୍ ଭଳିଆ ବାଣ୍ଟି ଦେଇଛନ୍ତି, କୌଣସି ନୀତି ନିୟମ କାନୁନ ରଖିନାହାନ୍ତି। ଆଜି ଯଦି ଭୁବନେଶ୍ୱର ଦେଖାହେଉଛି, ବହୁତ ବିଡ଼ିଏ ଜାଗାରେ ମଧ୍ୟ ଏଲ୍ଆର୍ସି ଦିଆହେଇଛି, ବହୁତ ରେଲୱେ ଜାଗା ଅନ୍ୟାନ୍ୟ ଯେଉଁ ଜାଗାରେ ଦେବା କଥା ନାହିଁ ମଧ୍ୟ ସେ ଜାଗାରେ ଦେଇଛନ୍ତି, ନିୟମକୁ ଉଲ୍ଲଂଘନ କରିକି ଦେଇଛନ୍ତି, ଯାହାକି ବର୍ତ୍ତମାନ ଭୁବନେଶ୍ୱର କି ଅନ୍ୟାନ୍ୟ ସହରରେ ବହୁତ ପ୍ରୋବ୍ଲେମ୍ ତିଆରି ହୋଇଗଲାଣି। ତେଣୁ ଏଇଟାକୁ ସରକାର ସମୀକ୍ଷା କରୁ। ଦେଖନ୍ତୁ, ବର୍ତ୍ତମାନ ସରକାର ମୋହନ ମାଝୀଙ୍କ ସରକାର ଚାହୁଁଛନ୍ତି ଯେ ବସ୍ତିରେ ଯେଉଁମାନେ ଅଛନ୍ତି ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି ଓ ଭଲରେ ରହିବାର ଅଧିକାର ଅଛି। ଯେଉଁଭଳି ଭାବରେ ବସ୍ତିରେ ରହୁଛନ୍ତି ତାହା ଅତ୍ୟନ୍ତ କଷ୍ଟଦାୟକ ଏବଂ ଦୁଃଖଦାୟକ କଥା। ନା ସ୍ୱରେଜ, ନା ଡ୍ରେନେଜ୍, ନା ସେଠି ଅନ୍ୟାନ୍ୟ କୌଣସି ରାସ୍ତା, ଏସବୁର ସବୁ ଯାହା ସୁବିଧା ପାଇବା କଥା ସବୁ ପାଇପାରୁନା। ତେଣୁ ବିଭିନ୍ନ ଜାଗାରେ ଭଲ ଭାବରେ ଘର କରି ତାଙ୍କୁ ଦେବା ପାଇଁ ସରକାର ଯୋଜନା କରୁଛନ୍ତି, ଯେମିତି ସେମାନେ ସ୍ୱଚ୍ଛତାର ସହିତ ରହିପାରିବେ। ଡ୍ରେନେଜ୍ ସ୍ୱରେଜ୍ଠାରୁ ଆରମ୍ଭ କରି ରାସ୍ତାଘାଟର ବିଜୁଳି, ତା ସାଙ୍ଗେ ପାର୍କ, ଏଭ୍ରିଥିଙ୍ଗ ସେମାନେ ଯେମିତି ସମସ୍ତ ସୁବିଧା ତା ଭିତରେ ପାଇପାରିବେ, ଏଭଳି ସ୍ୱଚ୍ଛତାର ସହିତ ରଖିବା ପାଇଁ ସରକାର ଚିନ୍ତା କରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।